ସେଠି କିଛି ବର୍ତ୍ତମାନ ମେଷ ରାଶିରେ ବୃହସ୍ପତି ଅଛନ୍ତି, କେତୁ କନ୍ୟା ରାଶିରେ ଅଛନ୍ତି ଏବଂ ଶନି କୁମ୍ଭ ରାଶିରେ ଅଛନ୍ତି। ତେବେ ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କର ଶାରୀରିକ କିଛି ଅସୁବିଧା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କର୍ମ କ୍ଷେତ୍ରରେ କିଛି ବାଧା ଏବଂ ଅସୁବିଧା ବୁଝିପାରେ। ବ୍ୟବସାୟରେ ସାମାନ୍ୟ କ୍ଷତି ଆଉ ଆପଣଙ୍କୁ ଅଧିକ ଭାବପ୍ରବଣତାରୁ ଦୂରେଇ ରହିବା ନିମନ୍ତେ ଆବଶ୍ୟକ। ଏସବୁ କିଛି ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସାମାଜିକ ଅଶାନ୍ତି ମଧ୍ୟରେ ମାର୍ଚ୍ଚ 15 ତାରିଖ ଠାରୁ ଏପ୍ରିଲ 13 ତାରିଖ ମଧ୍ୟ